କେତେ ସାହସ କେତେ ଦୁଃସାହସ ହେଲେ କୋଉ ଘରର ସାହସ ପାଇଲେ ଲୋକ ଏ କାମ କରିପାରିବେ ମତେ କହିଲେ ଇଭିନ୍ ଜଣେ ଏକଦମ ଜଣେ ହାର୍ଡେଡ୍ କ୍ରିମିନାଲ ବି ଏକଥା କରିପାରିବ ନାହିଁ ଆଜ୍ଞା ସେଇ ସାହସ ନ ପାଇଥିଲେ ସମସ୍ତଙ୍କ ଆଖି ଆଗରେ ସମସ୍ତଙ୍କ ଦୃଷ୍ଟିରେ ଯୋଉଠି ପୋଲିସ ଅଛନ୍ତି ପୋଲିସ କି ମତେ ମାରିଛି ମରେଇ ଚାଲି ଯାଉଛନ୍ତି ତେଣୁ ଏଇଭଳିଆ ଲୋକଙ୍କୁ ଯିଏ ପ୍ରୋତ୍ସାହନ ଦେଇଛି ଏ ଅବସ୍ଥାକୁ ଆଣିଛି ସିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଆଜି ଉତ୍ତର ଦେବାକୁ ପଡିବ ଏଇ ଅପରାଧ ପାଇଁ ଶ୍ରୀଯୁକ୍ତ ରବିଦାସ ଆଜି ଅମର ପଟ୍ଟନାୟକ ଗୋଟେ ରିଆକ୍ସନ ରଖିଛନ୍ତି ତାଙ୍କୁ ଯେତେବେଳେ ରାଜନୈତିକ ହିଂସାକାଣ୍ଡ ଘଟଣା କଥା ପଚରାଗଲା ସେ କହୁଛନ୍ତି ଯେ ଆମ ରାଜ୍ୟରେ ଛୋଟ ମୋଟ ଘଟଣା ଘଟିଛି ଏଇ ଛୋଟ ମୋଟ ଘଟଣାକୁ ନେଇକି ପଶ୍ଚିମବଙ୍ଗ ସହିତ ତୁଳନା କରିକି ଓଡ଼ିଶାକୁ ଅପମାନିତ କରନ୍ତୁନି ଏ ଛୋଟ ମୋଟ ଘଟଣା ଭଦ୍ରକରେ ଜଣଙ୍କୁ ମାରିଦେଲେ ସୁଭାଷ ଗିରିଙ୍କୁ ସେ ଛୋଟ ମୋଟ ଘଟଣା ଜଣଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସୁଛି ଯେ ଜଣଙ୍କୁ ମାରିକି ଟାଙ୍ଗିଦେଲେ ଆଉ ଏ ଘଟଣା ଇଏ ସବୁ ଛୋଟ ମୋଟ ଘଟଣା ନାଇଁ ମୁଁ ତ ମୁଁ ଆପଣଙ୍କୁ କ'ଣ ମୁଁ ଯାହା କହୁଛି ପ୍ରଥମରୁ ଏ ଭଳିଆ ଘଟଣା କୌଣସିରେ ଗୋଟାଏ ବିଧାୟକ ସିଏ ସମସ୍ତଙ୍କ ଲୋକ ସାମ୍ନାରେ ଗାଡ଼ି ଚଢ଼େଇ ଲୋକମାନଙ୍କୁ ମାରିଦେବା ମହିଳାମାନଙ୍କୁ ଉପରେ ଗାଡ଼ି ଚଢ଼େଇ ଦେବା ଲୋକ ମରିବା 23 ଲୋକ ଆହତ ହେବା ପୋଲିସ ଉପରେ ଗାଡ଼ି ଚଢ଼େଇ ଦେବା ଇଏ ଓଡ଼ିଶା ଇତିହାସରେ କେବେ ହେଇନଥିଲା ଆକୁ ଯଦି ଛୋଟ ମୋଟ ଘଟଣା କହିବି ମୁଁ କିଛି କହିପାରିବିନି ଆଉ